ବିଦ୍ୟାଳୟ ଶିକ୍ଷାରେ ବ୍ୟବହୃତ ହେଉଥିବା ଶିକ୍ଷଣ ତତ୍ତ୍ୱମାନଙ୍କ ମଧ୍ୟରେ ମନୋବିଜ୍ଞାନୀମାନେ କେତେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣ ତତ୍ତ୍ୱ ଉଦ୍ଭାବନ କରିଛନ୍ତି। ଆଜି ଆମେ ସେଇ ଶିକ୍ଷଣ ତତ୍ତ୍ୱ ଉପରେ ଡିସ୍କସନ୍ କରିବା। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଦ୍ୱିତୀୟରେ ଅନୁବନ୍ଧିତ ତତ୍ତ୍ୱ, ତୃତୀୟରେ ଅନ୍ତର୍ଦୃଷ୍ଟି ତତ୍ତ୍ୱ। ଆଜି ଆମେ ଡିସ୍କସନ୍ କରିବା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ଏହି ପ୍ରଯତ୍ନ ପ୍ରମାଦ ଆମେରିକାର ଜଣେ ମନୋବିଜ୍ଞାନୀ, ଶିକ୍ଷାବିତ୍, ବୈଜ୍ଞାନିକ ଇ ଏଲ୍ ଥର୍ଣ୍ଡାଇକ୍। ଥର୍ଣ୍ଡାଇକଙ୍କ ମତରେ ଶିକ୍ଷଣ ଆକ୍ଚୁଆଲି କ'ଣ? ଶିକ୍ଷଣ କ'ଣ? ଆମର ଉଦ୍ଦୀପକ ଏବଂ ପ୍ରତିକ୍ରିୟା ବାରମ୍ବାର ଅଭ୍ୟାସ ଦ୍ୱାରା ଶିକ୍ଷଣରେ ପରିଣତ ହୁଏ। ତେଣୁ ଉଦ୍ଦୀପକ ପ୍ରତିକ୍ରିୟା ମିଶିଲେ ଶିକ୍ଷଣରେ ତାହା ପରିଣତ ହେବ। ଥର୍ଣ୍ଡାଇକଙ୍କ ମାନେ ପରୀକ୍ଷା, ସେ ପରୀକ୍ଷା କରିଥିଲେ। ତା ନେକ୍ସଟ ପଏଣ୍ଟ ଆସୁଛି ପରୀକ୍ଷା, ଯେଉଁଟା ସେ 24 ଘଣ୍ଟା ଭୋକିଲା ରହିଥିବା ବିରାଡ଼ି, ଭୋକିଲା ବିରାଡ଼ି ଏବଂ ବାକ୍ସରେ, ବାକ୍ସ ବାହାରେ ଥିବା ମାଛ, ଯେଉଁଟାକି ତାର ଖାଦ୍ୟ, ତା ଉପରେ ସେ ନେଇ ପରୀକ୍ଷା କରିଥିଲେ। ଗୋଟେ ବାକ୍ସ ରଖାଗଲା। ବାକ୍ସ ମଧ୍ୟରେ ବିଲେଇକୁ ମାନେ ଖିଡ଼ିକି ମାଧ୍ୟମରେ ବନ୍ଦ କରିଦିଆଗଲା। ବାହାରେ ଗୋଟେ ପାତ୍ରରେ ତାର ସବୁଠୁ ପ୍ରିୟ ଖାଦ୍ୟ, ଯେଉଁଟା ମାଛ, ବାହାରେ ରଖାଗଲା। ଆଉ ସେ 24 ଘଣ୍ଟା ଯେହେତୁ ଭୋକିଲା ଥିଲା, ତେଣୁ ସେ ମାଛକୁ ଖାଇବା ପାଇଁ ବାରମ୍ବାର ସେ ଚେଷ୍ଟା କଲା। ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଚେଷ୍ଟା କଲା, ବିଫଳ ବି ହେଲା। ଟାଣିଦେଲା, ଆମର ଖିଡ଼ିକିଟାକୁ ଟାଣିଦେଲା ପରେ ଶେଷ ଥରକୁ ସେ ଖିଡ଼ିକି ଖୋଲିଗଲା ଓ ବାହାରକୁ ଆସି ତାର ଖାଦ୍ୟ ଖାଇପାରିଲା। ଏଇଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲା ଯେ, ନେକ୍ସଟ ଅଛି ପ୍ରଯତ୍ନ ପ୍ରମାଦର ବିଭିନ୍ନ ସୋପାନ। ପ୍ରଯତ୍ନ ପ୍ରମାଦ ବିଭିନ୍ନ ସୋପାନ ଦେଇ ଗତି କରିଥାଏ, ଯେଉଁଟା ଏଠି ଆମର ରହିଛି। ଏଇ ସୋପାନରେ ସୋପାନ ଆବଶ୍ୟକତା ଓ ପ୍ରଣୋଦନ। ଆବଶ୍ୟକତା ମାନେ ମାଛ ଖାଇବା ପାଇଁ ତାର ସେ ମାନେ ଯେଉଁ ଇଏ ଥିଲା, ସେ ମାଛ ତାର ଆବଶ୍ୟକତା ଥିଲା। ଆଉ ତାକୁ ଯେଉଁ ଭୋକ ଲାଗୁଥିଲା, ଭୋକଟା, ଭୋକ ଥିଲା ପ୍ରଣୋଦନ। ତେଣୁ ସେ ଆବଶ୍ୟକତା ପୂରଣ ପାଇଁ କ୍ଷୁଧାତୁର ବିରାଡ଼ି କ୍ରିୟାଶୀଳ ହେଇଗଲା। କେମିତି ମାଛକୁ ପାଇବ, ସେଥିପାଇଁ ସେ କ୍ରିୟାଶୀଳ ହେଇଗଲା। ଦୂରେ ରହିଲା ପ୍ରତିବନ୍ଧକ। ମାଛକୁ ପାଇବା ପାଇଁ ହେଲେ ବିଲେଇକୁ ବହୁତ ପରିଶ୍ରମ ତ କରିବା ପାଇଁ ପଡ଼ିବ ନା। ତେଣୁ ବହୁତ କିଛି ଅସୁବିଧାର ତାକୁ ସମ୍ମୁଖୀନ ହେବାକୁ ପଡ଼ିଥିଲା, କାରଣ ବାକ୍ସ ବନ୍ଦ ଥିଲା।